ଏହି ମୁହୂର୍ତ୍ତର ସବୁଠୁ ଦୁଃଖ ସବୁଠୁ ସକିଂ ଖବର ଯେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣେ ସର୍ବଶ୍ରେଷ୍ଠ ନାୟକ ସୁଶାନ୍ତ ସିଂ ରାଜପୁତ ଆଉ ଆମ ଗହଣରେ ନାହାନ୍ତି। ସେ ଆଜି ମଧ୍ୟାହ୍ନରେ ତାଙ୍କ ବାସଭବନ ମୁମ୍ବାଇରେ ଫାଶୀ ଲଗେଇକି ଆତ୍ମହତ୍ୟା କରିଛନ୍ତି। ଆଜି ତାଙ୍କ ବାସଭବନରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତାଙ୍କର ଆତ୍ମହତ୍ୟା ପଛରେ କାରଣ କ'ଣ ରହିଛି ତାହାର ସ୍ପଷ୍ଟ ଚିତ୍ର ପ୍ରକାଶ ପାଇନାହିଁ। କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କ ବନ୍ଧୁ ଆଉ ଜିଟିଭିର କାଉନସିଲର ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ସେ କିଛି ଦିନ ହେବ ମାନସିକ ଦୁଶ୍ଚିନ୍ତାର ଶିକାର ଥିଲେ, ମାନେ ଡିପ୍ରେସନରେ ଥିଲେ, ଆଉ ତାଙ୍କ ଟ୍ରିଟମେଣ୍ଟ ବି ଚାଲିଥିଲା ବୋଲି ସେ ଲେଖିଥିଲେ। ଏହି ଘଟଣା ସମସ୍ତଙ୍କ ପାଇଁ ସକିଂ, କାରଣ ତାଙ୍କ କ୍ୟାରିୟର ବହୁତ ଭଲସେ ଚାଲିଥିଲା। MS ଧୋନି ପରେ ବଲିଉଡ଼ର ସୁପରଷ୍ଟାର ବନିଯାଇଥିଲେ ସେ। ତାଙ୍କ ଲାଷ୍ଟ ଫିଲ୍ମ ଛିଛୋରେ ବହୁତ ବଡ଼ ସୁପରହିଟ୍ ମଧ୍ୟ ଥିଲା। କିନ୍ତୁ ଏବେ ସେ ଆତ୍ମହତ୍ୟା କରିଥିବାର ଖବର ଶୁଣି ସମସ୍ତଙ୍କ ମନରେ ଶକ୍ତ ଧକ୍କା ଲାଗିଛି। ସେ ତାଙ୍କ ଲାଷ୍ଟ ଫିଲ୍ମ ଛିଛୋରରେ ପୁରା ସମାଜକୁ ଏହି ମେସେଜ ଦେଇଥିଲେ କି ସବୁ ସମସ୍ୟାର ସମାଧାନ ସୁଇସାଇଡ଼ ନୁହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜୀବନ। ଆଉ ନିଜେ ଆଜି ଆତ୍ମହତ୍ୟା କରି ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ତାଙ୍କର ବହୁ ଚଳଚ୍ଚିତ୍ର ଆଉ ହିଟ୍ ଫିଲ୍ମମାନଙ୍କ ମଧ୍ୟରେ ରହିଛି MS ଧୋନି, ବ୍ୟୋମକେଶ ବକ୍ସି, ସୋନଚିରୈୟା, ଛିଛୋରେ, କେଦାରନାଥ, ଆଉ ଏପରି ବହୁତ କିଛି ଭଲ ଭଲ ଫିଲ୍ମ କରିଛନ୍ତି ସେ ତାଙ୍କ ଜୀବନକାଳ ମଧ୍ୟରେ। ଗୋଟେ ଛୋଟ ସିରିଏଲରୁ ସେ ତାଙ୍କ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ। ସେ ଆଜି ଯେଉଁ ଉଚ୍ଚରେ ଅଛନ୍ତି ତା'ର କ୍ରେଡ଼ିଟ୍ କେବଳ ତାଙ୍କ ମେହନତ ଆଉ ଷ୍ଟ୍ରଗଲର ଫଳ। କିନ୍ତୁ ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ତ ମୁଁ ଆଜି ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏମିତି କିଛି ପଦକ୍ଷେପ ନ ଉଠାଇବାକୁ। ଆପଣମାନେ ଜାଣିନାହାନ୍ତି କି ଆଗକୁ କ'ଣ ହେବାକୁ ଯାଉଛି। କିଏ ଜାଣିଲା ଯଦି ଆପଣ କାଲି ଗୋଟେ ବଡ଼ ଜବ୍ ପାଇଯିବେ, କିଏ ଜାଣିଲା କାଲି ଆପଣ ବଡ଼ ମିଲିୟନର ହେଇଯିବେ। ଆଉ ଫ୍ୟୁଚରରେ କ'ଣ ହେବ ନ ଜାଣିକି ଆଜିର ଦୁଃଖ ସହି ନପାରି ସୁଇସାଇଡ଼ କରିବା ଜମା ବି ଉଚିତ ନୁହେଁ। ଆଜି ଯେଉଁଟା ତୁମକୁ ବହୁତ ବଡ଼ ଭୁଲ କି ଦୁଃଖ ବୋଲି ଲାଗୁଛି, ସେଇ ଦୁଃଖ ଆଗାମୀ 5 ବର୍ଷ ପରେ ତୁମକୁ କିଛି ବି ଲାଗିବନି। ପଛକୁ ବୁଲିକି କେବଳ ତୁମେ ସେଇ ଦୁଃଖ ଉପରେ ହସିବ କି ଏତେ ଛୋଟ ପ୍ରୋବ୍ଲେମ୍ ପାଇଁ ମୁଁ ଏତେ ଟେନସନ୍ରେ ଥିଲି। ସେଥିପାଇଁ ଦୁଃଖ ତ ସବୁବେଳେ ଜୀବନରେ ଆସିବ, କିନ୍ତୁ ତୁମେ ଷ୍ଟ୍ରଙ୍ଗ ହେଇକି ରୁହ, କାହିଁକି ଆମେ ମଣିଷ, ଆମେ ସବୁଠୁ ଷ୍ଟ୍ରଙ୍ଗ। ଆଉ ଯଦି ଏ ଭିଡ଼ିଓ ମାତା ପିତାମାନେ ଦେଖୁଛନ୍ତି ତାହେଲେ ନିଜ ପିଲାମାନଙ୍କ ସହ କଥା ହୁଅନ୍ତୁ ତାଙ୍କ ପ୍ରୋବ୍ଲେମ୍ ବିଷୟରେ, ଆଉ ତାକୁ ସଲ୍ଭ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। କାରଣ ପିଲାମାନଙ୍କୁ ଖାଲି ଫିଜିକାଲି ଷ୍ଟ୍ରଙ୍ଗ କରିବା ନୁହେଁ, ତାଙ୍କୁ ମେଣ୍ଟାଲି ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାଙ୍କୁ ଦୁଃଖ ଟାଇମ୍ରେ ଷ୍ଟ୍ରଙ୍ଗ ରହିବା ପାଇଁ ମୋଟିଭେଟ୍ କର, ଆଉ ତାଙ୍କୁ ଦୁଃଖ ସହ ଲଢ଼ିବା ପାଇଁ ବି ମୋଟିଭେଟ୍ କର। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।